ସରସ୍ୱତୀ ନମସ୍ତୁଭ୍ୟଂ ବରଦେ କାମରୂପିଣୀ ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ନମସ୍କାର ଶ୍ରୋତା ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲ ପୌରାଣିକ କଥା ତରଫରୁ ପବିତ୍ର ସରସ୍ୱତୀ ପୂଜା ତଥା ବସନ୍ତ ପଞ୍ଚମୀର ହାର୍ଦ୍ଦିକ ଶୁଭକାମନା ଜଣାଇ ଆରମ୍ଭ କରୁଛି ଆଜିର ଆଧ୍ୟାତ୍ମିକ ଭିତ୍ତିକ ଅଧ୍ୟାୟ। ଶ୍ରୋତା ବନ୍ଧୁ, ମାଘ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଦେବୀ ସରସ୍ୱତୀଙ୍କ ପୂଜା ପାଳନ କରାଯାଇଥାଏ ଓ ଏହି ପଞ୍ଚମୀ ତିଥିକୁ ବସନ୍ତ ପଞ୍ଚମୀ ବୋଲି ମଧ୍ୟ କୁହାଯାଇଥାଏ। ଏହି ଦିନ ବିଦ୍ୟାଦାୟିନୀ ବୀଣାବାଦିନୀ ଦେବୀ ସରସ୍ୱତୀ ମାତାଙ୍କର ପୂଜା କରାଯାଇଥାଏ। ସମଗ୍ର ଭାରତବର୍ଷର ପ୍ରତ୍ୟେକ ଘରେ ଘରେ ତଥା ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଓ କେତେକ କାର୍ଯ୍ୟାନୁଷ୍ଠାନରେ ମଧ୍ୟ ଏହି ପୂଜା ବହୁ ଆଡ଼ମ୍ବରରେ ପାଳନ କରାଯାଇଥାଏ ଏବଂ ଏହି ବସନ୍ତ ପଞ୍ଚମୀ ତିଥିଟି ବୀଣାବାଦିନୀ ମା ସରସ୍ୱତୀଙ୍କ ପାଇଁ ସମର୍ପିତ କରାଯାଇଛି। ପୃଥିବୀରୁ ଅଜ୍ଞାନତା ରୂପକ ଅନ୍ଧକାରକୁ ଦୂର କରି ମନୁଷ୍ୟ ଜୀବନରେ ନୂଆ ଉତ୍ସାହ ଓ ସଫଳତା ଭରିଦେବା ପାଇଁ ଏହି ସରସ୍ୱତୀ ପୂଜା ବା ବସନ୍ତ ପଞ୍ଚମୀ ଆମ ଦେଶରେ ପାଳନ କରାଯାଇଥାଏ। ଏହି ଦିନ ମା ସରସ୍ୱତୀଙ୍କୁ ଜ୍ଞାନ, ସଙ୍ଗୀତ ଓ କଳାର ଦେବୀ ରୂପେ ପୂଜା କରାଯାଇଥାଏ। ଏହି ବସନ୍ତ ପଞ୍ଚମୀ ତିଥିକୁ ଶ୍ରୀ ପଞ୍ଚମୀ ଓ ସରସ୍ୱତୀ ପୂଜା ମଧ୍ୟ କୁହାଯାଇଥାଏ। ଏହି ବସନ୍ତ ପଞ୍ଚମୀ ଦିନଠାରୁ ଋତୁରାଜା ବସନ୍ତ ଋତୁର ଆଗମନ ହୋଇ ଶୀତ ସମ୍ପୂର୍ଣ୍ଣ ରୂପେ କମିଯାଇଥାଏ ଓ ଚାରିଆଡ଼େ ସବୁଜିମାରେ ଭରିଯାଇଥାଏ। ଶ୍ରୋତା ବନ୍ଧୁ, ହିନ୍ଦୁ ପୌରାଣିକ ଏକ କଥା ଅନୁସାରେ ଭଗବାନ ବ୍ରହ୍ମା ଏହି ସଂସାରର ରଚନା କରିଥିଲେ ଏବଂ ଜୀବଜନ୍ତୁ, ଗଛଲତା ଓ ମନୁଷ୍ୟର ସୃଷ୍ଟି ମଧ୍ୟ କରିଥିଲେ। ସେତେବେଳେ ତାଙ୍କୁ ଅନୁଭବ ହେଲା କି ଯେପରି ତାଙ୍କ ରଚନାରେ କିଛି କମି ରହିଯାଇଛି। ତେଣୁ ଚାରିଆଡ଼େ ଯେପରି ନୀରବତା ଆଚ୍ଛାଦିତ ହୋଇ ରହିଛି ଓ ସେହି ସମୟରେ ଭଗବାନ ବ୍ରହ୍ମା ନିଜ କମଣ୍ଡଳରୁ ଜଳ ନେଇ ପୃଥିବୀ ଉପରେ ପକାଇବା ଦ୍ୱାରା ସେହି ଜଳରୁ ଜଣେ ସୁନ୍ଦର ଦେବୀ ପ୍ରକଟ ହୋଇଥିଲେ ଓ ସେହି ଦେବୀଙ୍କର ଏକ ହାତରେ ବୀଣା, ଅନ୍ୟ ଏକ ହାତରେ ପୁସ୍ତକ, ତୃତୀୟ ହାତରେ ଏକ ମାଳି ଓ ଚତୁର୍ଥ ହାତ ବରମୁଦ୍ରାରେ ଥିଲା। ଏହାପରେ ଭଗବାନ ବ୍ରହ୍ମା ସେହି ଦେବୀଙ୍କୁ ବୀଣା ବଜାଇବାକୁ କହିଲେ। ଏହାପରେ ଯେମିତି ସେହି ଦେବୀ ବୀଣା ବଜାଇଲେ, ସେହି କ୍ଷଣି ତାଙ୍କ ବୀଣାର ଧ୍ୱନିରୁ ଭଗବାନ ବ୍ରହ୍ମାଙ୍କ ଦ୍ୱାରା କରାଯାଇଥିବା ସମସ୍ତ ରଚନାରେ ସ୍ୱର ଆସିଯାଇଥିଲା। ବହୁଥିବା ଝରଣା ପାଣିର ଧାରାରେ, ପବନର ସରସର ନାଦରେ ଓ ଜୀବଜନ୍ତୁ ସମସ୍ତଙ୍କ ନିକଟରେ ଦେବୀଙ୍କର ବୀଣା ଧ୍ୱନିରୁ ସ୍ୱର ଆସିଥିଲା। ସେତେବେଳେ ଭଗବାନ ବ୍ରହ୍ମା ସେହି ଦେବୀଙ୍କର ନାମ ବୀଣାବାଦିନୀ ବାଣୀ ଦେବୀ ସରସ୍ୱତୀ ନାମରେ ନାମିତ କରିଥିଲେ। ଶ୍ରୋତା ବନ୍ଧୁଗଣ, ଏହି କାରଣରୁ ପ୍ରତିବର୍ଷ ଏହି ପଞ୍ଚମୀ ତିଥିକୁ ମା ସରସ୍ୱତୀଙ୍କ ଜନ୍ମଦିବସ ରୂପରେ ଆମ ଦେଶରେ ଦେବୀ ସରସ୍ୱତୀଙ୍କ ପୂଜା ଭାବରେ ପାଳନ କରାଯାଇଥାଏ। ଏହି ବସନ୍ତ ପଞ୍ଚମୀ ତିଥିରେ ମୂର୍ତ୍ତିର ସ୍ଥାପନା କରିବା, ଗୃହ ପ୍ରତିଷ୍ଠା, ଭୂମି ପୂଜା, ବିବାହ, ବ୍ରତ ଓ ଗୃହ ପ୍ରବେଶ ଆଦି ଶୁଭ କାର୍ଯ୍ୟ ପାଳନ କରିବାକୁ ଅତ୍ୟନ୍ତ ଶୁଭ ମନାଯାଇଥାଏ। ମା ସରସ୍ୱତୀଙ୍କ ପୂଜା ସମୟରେ ମାଙ୍କୁ ଧଳା ବସ୍ତ୍ର ପିନ୍ଧାଇ, ଧଳା ଓ ହଳଦିଆ ରଙ୍ଗର ଫୁଲମାଳ ଚଢ଼ାଇ, ଧୂପ ଦୀପ ଦେଇ, ଫଳ ଓ ଖେଚୁଡ଼ି ଆଦି ଭୋଗ ଲଗାଇ ମାଙ୍କ ପାଖରେ ବିଦ୍ୟାର୍ଥୀମାନେ ପୁସ୍ତକ ଓ ବାଦ୍ୟଯନ୍ତ୍ର ଆଦି ରଖି ମାଙ୍କୁ ମା ଭଗବତୀ, ଶାରଦା, ବୀଣାବାଦିନୀ ଓ ବାଗ୍ଦେବୀ ସହିତ ଅନେକ ନାମରେ ପୂଜା କରିଥାନ୍ତି। ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଯଦି ମୋର ଉପସ୍ଥାପନାଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲ ପୌରାଣିକ କଥାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ର ଘଣ୍ଟିକୁ ନିଶ୍ଚୟ ବଜାନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟସ୍ କରି ମତାମତ ନିଶ୍ଚୟ ଜଣାଇବେ। ଆଜିର ଦିନରେ ମା ସରସ୍ୱତୀଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା, ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କ କୃପା ଆପଣମାନଙ୍କ ଉପରେ ଏହିପରି ସଦା ରହିଥାଉ। ରହୁଛି, ନମସ୍କାର।